ଛେନା ବେଲ ତାପରେ ଆମେ ମିଶ୍ରି ଦେବୁ, ଚିନି ଫିନି ଦେବୁନି, ମିଶ୍ରି ଆଉ ସାମାନ୍ୟ ଟିକେ ଭାଙ୍ଗ ଦେବୁ, ଝାଡ଼ା ତୁମର ସଫା ହେବ, ଖାଇବାକୁ ଇଚ୍ଛା ହେବ। ଲିଙ୍ଗରାଜ ତ ଆସିବ, ଆଉ ବିନା ଲିଙ୍ଗରାଜରେ ଏଠି ଚଳିବନି କିଛି। ହଁ କି କଥା, ବର୍ଷକ ପଣା ପିଇବନି, କାଲି ଲିଙ୍ଗରାଜଠୁ ପଣା ଆସିବ, ଯଦି ଏଇଠି ଥବ କାଲି ବଡ଼ ପଡ଼ିଆ ବଢ଼ିଆ ପଣା ଦେବା। ସାର୍ ଆଜି ରାଜଧାନୀ ପ୍ରତିଷ୍ଠା ଦିବସ, କ'ଣ କହିବାକୁ ଚାହିଁବେ ଏ ଉପରେ? ସରକାର କଟକଣା କରିଦେଇଛନ୍ତି ଇଲେକ୍ସନ୍ ପାଇଁ, ଏମିତି ହେବା ଉଚିତ ନୁହଁ। ଆମ ଭୁବନେଶ୍ୱର କଲେଜ ସ୍କୁଲ ପିଲାମାନେ ପ୍ୟାରେଡ଼ କରନ୍ତି, ଗୋଟେ ବନ୍ଧୁତା ସୃଷ୍ଟି ହୁଏ, ନାଚ ଗୀତ ହୁଏ, ତିନି ଦିନ ଆନନ୍ଦ ଉଲ୍ଲାସରେ ପାଳନ ହୁଏ, ନେତାମାନଙ୍କୁ ଡକାଯାଇନି, ଭାଷଣ ଦିଆଯାଏ, କ'ଣ ପାଇଁ ଏତେ କଟକଣା? ଇଲେକ୍ସନ୍ ସହିତ ଏହାର କ'ଣ ସମ୍ପର୍କ? ଧନ୍ୟ ପଣ୍ଡିତ ଜବାହରଲାଲ ନେହୁରୁ, ଧନ୍ୟ ଡକ୍ଟର ହରେକୃଷ୍ଣ ମହତାବ ସ୍ୱର୍ଗରେ, ଆଜି ବିରାଟ ଭୁବନେଶ୍ୱର କରିଦେଇ ଯାଇଛନ୍ତି ରାଜଧାନୀ। ଆଜି ଦିନରେ ପ୍ରତିଷ୍ଠା ହୋଇଥିଲା, କି ସୌନ୍ଦର୍ଯ୍ୟ ପୃଥିବୀ ଇତିହାସରେ! ଭୁବନେଶ୍ୱରଠୁ 100 କିଲୋମିଟର ଭିତରେ ଜଗନ୍ନାଥ, ପୁରୀ, କୋଣାର୍କ, ଏଠି ଲିଙ୍ଗରାଜ, ଧଉଳି ପାହାଡ଼, ଖଣ୍ଡଗିରି ଉଦୟଗିରି ପାହାଡ଼, ଚିଲିକା, ଅଭୟାରଣ୍ୟ ଚନ୍ଦକା, ଶିମିଳିପାଳ, କେଡ଼େ ମାଇନିଂ, କ୍ରୋମ ଅକ୍ସାଇଡ଼ ଭରା, ଜଙ୍ଗଲ ଭରା ଏବଂ ପାଣି ଭରା, ଅଥଚ ଆମେ ଗରିବ ହେଇ ରହିଛେ। ଆଜି ପ୍ରତିଷ୍ଠା ଦିବସ ରାଜଧାନୀର, ମହତାବ ନାହାନ୍ତି, ନେହୁରୁ ନାହାନ୍ତି, ଆଜି ଦେଖ ମହତାବ ଜୀ କି ସୁନ୍ଦର ଭୁବନେଶ୍ୱର ଚାରିଆଡ଼। ଆଜି ମେଡ଼ିକାଲର ଡେଭଲପ୍ ହୋଇଛି, କଳିଙ୍ଗ ଷ୍ଟାଡ଼ିୟମର ଡେଭଲପ୍ ହୋଇଛି, କଳିଙ୍ଗ ଷ୍ଟୁଡ଼ିଓର ଡେଭଲପ୍ମେଣ୍ଟ ହୋଇଛି, ରାସ୍ତାଘାଟର ହୋଇଛି, ସ୍କୁଲ କଲେଜର ହୋଇଛି, ଡାକ୍ତରଖାନା ହୋଇଛି, ଆଜି IIT ଏଇଠି ଜଟଣୀରେ, ଏମ୍ସ ଜଟଣୀରେ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଆମର ପାତ୍ରପଡ଼ା ସିଜୁଆରେ, ଆଜି ବିରାଟ ଭୁବନେଶ୍ୱର ସ୍କୁଲ କଲେଜ ବଢ଼ିଆ ଡେଭଲପ୍ କରିଛି, 11ଟା ୟୁନିଭର୍ସିଟି ଆଜି ଭୁବନେଶ୍ୱରରେ, ପିଲା ପଢ଼ିବା ପାଇଁ ବହୁତ ସୁବିଧା, ଡାକ୍ତରଖାନା ମାଳ, କିମ୍ସ, ସମ୍, ଆମର କେୟାର, ଯେତେ ପ୍ରକାର ଡାକ୍ତରଖାନା ଆଜି ଏମ୍ସ ଭର୍ତ୍ତି ହୋଇଯାଇଛି, ସ୍କୁଲ କଲେଜ ୟୁନିଭର୍ସିଟି ଭର୍ତ୍ତି ହୋଇଛି, ଆପଣ ସମୟରେ କେମିତି ଥିଲା? ଇଏ ପରା ଆରମ୍ଭରୁ ଆମେ ଅଛୁ, ଆଉ ଇଏ ଯାହା ହେଇଛି ଆମର ଟାଇମରେ, ୟଙ୍ଗ ଥିଲା ବେଳେ ଡିବି ଜଳୁଥିଲା ଛକରେ, ଲାଇଟ୍ ନଥିଲା ଭୁବନେଶ୍ୱରରେ, ଗୋଟେ ଗୋଟେ ଡିବି ଜଳେ, ମ୍ୟୁନିସିପାଲିଟି NSC ଥାଏ ସେତେବେଳେ କରିଦିଏ, ଆମେ ମହତାବ ସହିତ ଆନ୍ଦୋଳନ ଯାଇ କରି ଇଲେକ୍ଟ୍ରି ଆସିଲା ଭୁବନେଶ୍ୱରକୁ, କେବଳ ଏଇ ସେକ୍ରେଟେରିଏଟ୍, ଗଭର୍ଣ୍ଣର ହାଉସ୍, ଆସେମ୍ବଲି, ଏଇଠି ଇଲେକ୍ଟ୍ରି ଥିଲା, କେଉଁ ଗାଁରେ, ବରଗଡ଼, ନଖିଜାଗାରେ, ଝାଡ଼ପଡ଼ା, ଓଲ୍ଡଟାଉନ୍, ସୁନ୍ଦରପଦା, କେଉଁଠି ଇଲେକ୍ଟ୍ରି ନଥିଲା, ଆମେ ଲାଗିକି ଇଲେକ୍ଟ୍ରି କଲୁ। ରାସ୍ତା ଯୋଡ଼ିଏ ଗୋଟିଏ ସ୍କୁଲ ଥିଲା, BM ହାଇସ୍କୁଲ, ଆମେ ସେଇଠି ପଢ଼ୁଥିଲୁ, ଗୋଟିଏ କଲେଜ ଥିଲା BJP କଲେଜ, ଆଜି 150 କଲେଜ, 250 ଇଂଲିଶ ମିଡ଼ିୟମ ହାଇସ୍କୁଲ, ସରସ୍ୱତୀ ବିଦ୍ୟାମନ୍ଦିର ହାଇସ୍କୁଲ 150, ସବୁ ପ୍ରକାର ଆଜି ଭୁବନେଶ୍ୱର ବିରାଟ ଭୁବନେଶ୍ୱର, ସମସ୍ତେ ଏନ୍ଜୟ କର, ସଫା ରଖ, ଭୁବନେଶ୍ୱର ଇଜ୍ଜତ ରଖ, କ୍ଲିନ୍ ସିଟି, ମ୍ୟୁନିସିପାଲିଟି ବଢ଼ିଆ କାମ କରୁଛି, ଚାରିଆଡ଼େ ସଫା ସୁତୁରା କରୁଛି, ସରକାର ବି ଦୃଷ୍ଟି ଦେଉଛନ୍ତି, ଆମେ ସମସ୍ତେ ଦୃଷ୍ଟି ଦେବା ଆମ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା। ଏତେ ବର୍ଷ ଭିତରେ ରାଜନୈତିକ ପରିସ୍ଥିତିରେ ଆଜ୍ଞା ଭୁବନେଶ୍ୱରରେ କ'ଣ ପରିବର୍ତ୍ତନ ଘଟିଛି? ରାଜନୀତି କିଛି ନାହିଁ, ରାଜନୀତି ଯେ କଂଗ୍ରେସ ଥିଲା, BJD ଆଇଛି, ଫେର କିଏ କେତେବେଳେ ଜନସାଧାରଣ ଯାହାକୁ ଦେବେ ସେ ଆସିବ, ରାଜନୀତି ସବୁବେଳେ ବଦଳୁଛି, ବହୁତ ଦିନ ରହିଲୁ କଂଗ୍ରେସରେ, ବହୁ କାମ କଲୁ, ତାପରେ ଏଇନା BJD କାମ କରୁଛି, ତାପରେ ଯଦି ଜନସାଧାରଣ କାହାକୁ ଦେବେ ସେ ଆସିବେ, ଯିଏ ସରକାର ମେଜରିଟି ପାଇବ ସରକାର କରିବ, ଯିଏ ଆସୁଛି, ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି ହେଉଛି, କଟକ ଭୁବନେଶ୍ୱରକୁ ଲଗେଇ ଦେବା ପାଇଁ ଆମେ ଚେଷ୍ଟା କରୁ, 3ଟା ବ୍ରିଜ୍ ହେଇଗଲାଣି, ମେଟ୍ରୋ ଚାଲିବ, ଭୁବନେଶ୍ୱରରୁ କଟକ ଯିବ, ବହୁତ ବଢ଼ିଆ ହେବ, ଆମ ଭୁବନେଶ୍ୱର ବଢ଼ିଆ, ଭୁବନେଶ୍ୱର ଆମ ଓଡ଼ିଆ, ଭଲ ଓଡ଼ିଆ, ଆମ ଓଡ଼ିଆ ବହୁତ ବଢ଼ିଆ। ମୁଁ କହିପାରିବିନି କିଏ କେଉଁଠି ଗାଁ ଘରକୁ ଗଲା, ମୁଁ କହିପାରିବି, ମୁଁ ଜଗିନି, ମୁଁ ଏଇନା ଆଜି ହନୁମାନ ଜୟନ୍ତୀ
माँ को जयंती पणा संक्रांति निहारे कालसी मैंने चलिए काली ओडिशा प्रथम दिन ओडिया दिन तेणु बढ़िया दिन काली आंबेदकर जयंती आज आम से मु 200-300 निमंत्रण पाई 30टा गोटे सारी गाइल चलिए आप बढ़िया पढ़ा कल जब खाइबे ये आसबे छेना बेल तापर आम मिश्री दबु चिनी फिनी दबुनि मिश्री आउ सामान्य टिके भांग दबु झाड़ा तुम सफा हम खाया को इच्छा हम लिंगराज तो आसव बिना लिंगराज चलोनि कि हाँ कि कथा बर्षक पणा पीबनी कल लिंगराज ठू पणा आसो जदि ये थब कल बढ़ पढ़िया बढ़िया पणा दबा।